ଏଇଟା କ'ଣ କୁହନ୍ତୁ ତ ସାଙ୍ଗମାନେ, ଚାଲନ୍ତୁ ବନେଇବା ଏହାର ଗୋଟିଏ ସୁନ୍ଦର ରେସିପି ମୋ ଷ୍ଟାଇଲ୍। ପ୍ରଥମେ ଗୋଟିଏ କଢ଼େଇ ବସାଇବା, କଢ଼େଇରେ କିଛି ତେଲ ଦେବା, ତେଲ ଗରମ ହେଲା ପରେ ସେଥିରେ ଟିକେ ଚିନି ପକାଇବା। ଚିନି ପକାଇ ସାରିଲା ପରେ ତା'ର କଲର୍ ଚେଞ୍ଜ ହେଲେ ଆମେ ସେଥିରେ 2ଟା ତେଜପତ୍ର, ଗୋଟିଏ ଲବଙ୍ଗ, ଟିକେ ମିଠା କାଠ ପକାଇବା। ପକାଇକି ତାକୁ ଟିକେ ଭାଜିବା। ଭାଜିଗଲା ପରେ ସେଥିରେ ଆଗରୁ କାଟି ରଖିଥିବା ପିଆଜକୁ ଦେବା। ପିଆଜକୁ ପୁଣି ଭାଜିବା। ପିଆଜ ଭାଜିଗଲା ପରେ ସେଥିରେ ଆଗରୁ ବନେଇ ରଖିଥିବା ଅଦା, ରସୁଣ, ଜିରା, ଶୁଖିଲା ଲଙ୍କାର ପେଷ୍ଟକୁ ଭଲ ଭାବରେ ଢାଳି ଦେବା। ଢାଳି ଦେଇ ପୁଣି ତାକୁ ଟିକେ ଘାଣ୍ଟିବା। ମୋର ଟିକେ ପାଣିଆ ହୋଇଯାଇଛି, ମୁଁ ଗ୍ରାଇଣ୍ଡର ଜାର୍କୁ ଧୋଇକି ଢାଳିଦେବି। ମୁଁ ଏତେ କୁଞ୍ଜାମୁ, ଆପଣମାନେ ଚାହିଁଲେ ଶୁଖିଲା ବି ଆଡ଼୍ କରିପାରିବେ। ତାକୁ ପୁଣି ପାଣି ଶୁଖିବା ଯାଏଁ ଆମକୁ ଭାଜିବାକୁ ପଡ଼ିବ। ଭାଜିଗଲା ପରେ ଏଥିରେ ତେଲ ବାହାରି ଆସିଲାନି, ଦେଖିପାରୁଥିବେ ମୋ ମସଲାରୁ କେମିତି ତେଲ ଛାଡ଼ିକି ଅଲଗା ହେଲାନି। ଆଉ ଟିକେ ଭାଜିଦେବା। ଭାଜିଦେଲା ପରେ ଆମେ ସେଥିରେ ଟିକେ ହଳଦୀ ଗୁଣ୍ଡ ଆଡ଼୍ କରିବା। ତାପରେ ଟିକେ ଲଙ୍କା ଗୁଣ୍ଡ। ତାପରେ ୟାକୁ ପୁଣି ଟିକେ ଭାଜିକି ତାପରେ ସେଥିରେ ପୁଣି ଟିକେ ପାଣି ଢାଳିବା। ପାଣି ଢାଳିକି ପୁଣି ତାକୁ ଟିକେ ଭାଜିଦେବା। ପାଣି ଢାଳିଲା ପରେ ମସଲା ଯେମିତି ପାଣି ସାଙ୍ଗରେ ମିଶିଯିବ, ସେଥିରେ ଆଗରୁ କଟା ଟମାଟୋକୁ ପକାଇଦେବା। ତାପରେ ଟିକେ ଲୁଣ ପକାଇଦେବା। ଲୁଣ ପକାଇ ସାରିଲା ପରେ ଧନିଆ ପତ୍ରର ଦାଣ୍ଠିକୁ ଛିଡ଼ି ତା ଉପରେ ପକାଇଦେବା। ପୁଣି ତାକୁ ଭାଜିବା ଯେମିତି ଟିକେ ମସଲାରୁ ତେଲ ବାହାରି ଆସିବ। କଷିଗଲା ପରେ ସିଝା ଆଳୁକୁ ସେଥିରେ ପକାଇଦେବା। ତାପରେ ଆଳୁକୁ ପୁଣି ଟିକେ ଭଲ ଭାବରେ କଷିବା, ଯେମିତି ଭଲ ଭାବରେ କଷିଯିବ। ତାପରେ ସେଥିରେ ଆମେ ଆଡ଼୍ କରିବା କ'ଣ, ଆଗରୁ ମୁଁ ଆପଣମାନଙ୍କୁ ଦେଖାଇଥିଲି, ସେଇଟା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ ତ କ'ଣ, ଫୁଲକୋବି ସେଥିରେ ଆଡ଼୍ କରିବା। ଆପଣ ଚାହିଁଲେ ଫୁଲ୍ ଢାଳି ପାରିବେ। ମୋର ଏଠି ଆଣିବାରେ ଅସୁବିଧା ହେଉଥିଲା ତ ସେଥିପାଇଁ ମୁଁ ଅଳ୍ପ ଖଣିତିରେ ଆଣି ପକାଉଥିଲି। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଫୁଲକୋବି ପକାଇ ସାରିଲା ପରେ ମସଲା ସହିତ ଯେମିତି ଫୁଲକୋବି ମିଶିଯିବ ସେମିତି ଘାଣ୍ଟିବା। ଘାଣ୍ଟିଦେଲା ପରେ ସେଥିରେ କିଛି ପାଣି ଢାଳିବା। ପାଣି ଢାଳିକି ତାକୁ ଭଲ ଭାବରେ ପୁଣି କଷେଇବା। କଷି ଯେମିତି ଫୁଲକୋବି ଆଳୁରୁ ଟିକେ ତେଲ ବାହାରି ଆସିବ। ତାପରେ ସେଥିରେ କିଛି ଚିକେନ୍ ମସଲା ଆଡ଼୍ କରିବା। ପୁଣି ତାକୁ ଭଲ ଭାବରେ କଷିବା। କଷିଗଲା ପରେ ସେଥିରେ ପାଣି ଢାଳିବା। ଆପଣମାନଙ୍କର ଯେମିତି ଝୋଳ ଦରକାର ସେମିତି ପାଣି ଢାଳିବେ। ବାସ୍ ଫୁଟିଗଲା ପରେ ଦେଖିପାରୁଥିବେ ମୋ ତରକାରୀ କେମିତି ଫୁଟିଗଲାନି। ତାପରେ ଆମେ ସେଥିରେ କ'ଣ କରିବା ନା, ଆଗରୁ ଯେଉଁ କାଟିଥିଲେ ତା ଦାଣ୍ଠି ନେଇଥିଲେ ଧନିଆ ପତ୍ର ଗୁଡ଼ା ଥିଲା, ସେ ପତ୍ର ଗୁଡ଼ା ଉପରେ ପକାଇଦେବା। ପକାଇଦେଲା ପରେ ଆଉ ଟିକେ ଖଣିତିରେ ଘାଣ୍ଟି